ସ୍କୁଲ ଡ୍ରେସ୍ ଅର୍ଡର ଦେବାରେ ପାତର ଅନ୍ତର କରୁଛନ୍ତି ଅଧିକାରୀ। ପ୍ରତିବାଦରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କଲେ MSMEର ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ସରକାର ସମସ୍ତ ଶିକ୍ଷାନୁଷ୍ଠାନରେ ଡ୍ରେସ୍ କୋଡ୍ ଲାଗୁ କରିଛନ୍ତି, ଏଥିପାଇଁ ସରକାର ଅର୍ଥ ମଞ୍ଜୁର ମଧ୍ୟ କରିଛନ୍ତି। ଆଉ ପୋଷାକ ତିଆରି ପାଇଁ MSME ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଦେବାରେ ନିର୍ଦ୍ଦେଶ ରହିଛି, ମାତ୍ର ବିଭାଗୀୟ ଅଧିକାରୀମାନେ ଏନେଇ ପାତର ଅନ୍ତର କରୁଥିବାର ଅଭିଯୋଗ ଆସିଛି। ସ୍କୁଲ ଡ୍ରେସ୍ ପ୍ରତିବର୍ଷ ଅଗଷ୍ଟ ମାସ ସୁଦ୍ଧା ଡ୍ରେସ୍ ପ୍ରଦାନ କରିବାକୁ ନିର୍ଦ୍ଦେଶ ରହିଥିଲେ ମଧ୍ୟ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଏପର୍ଯ୍ୟନ୍ତ ଡ୍ରେସ୍ ତିଆରି ପାଇଁ କୌଣସି ଗୋଷ୍ଠୀ କିମ୍ବା MSMEଙ୍କୁ ଦିଆଯାଇନାହିଁ। ବସ୍ତା ବ୍ଲକର ଅନେକ MSME ରହିଥିବା ବେଳେ ଅନ୍ୟ ବ୍ଲକର MSMEଙ୍କୁ ଦିଆଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରି ବସ୍ତା ବ୍ଲକର MSME କର୍ମକର୍ତ୍ତାମାନେ ବସ୍ତା ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ କରିଥିଲେ ଏବଂ ବସ୍ତା ବ୍ଲକର କାମ ବସ୍ତା ଅଳର MSME ଏବଂ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଉନାହିଁ ବୋଲି ଦାବି କରିଥିଲେ। ଘଟଣାସ୍ଥଳରେ ବସ୍ତା ବିଡ଼ିଓ ତଥା ତହସିଲଦାର ରାଧା ରଞ୍ଜନ ଦାସ ଆସି ବୁଝାସୁଝା କରିଥିଲେ। ମୁଁ ମିତାରାଣୀ ମଲ୍ଲିକ, ମୋର ବାହାରଦା ପଞ୍ଚାୟତ, ମୋର SHG ନାଁ ହେଉଛି ମା ତାରିଣୀ। ଆମର ଧାରଣା ବସିବାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସ୍କୁଲ ୟୁନିଫର୍ମ ଯେଉଁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବାହାରିଥିଲା, ଆମେ ବିଗତ 4 ମାସ ହେଲେ ଫର୍ମ ପକାଇଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ବସ୍ତା ବ୍ଲକରେ ଯେଉଁ ଅଛନ୍ତି ମୋର ବାସନ୍ତୀ ପୁଷ୍ଟି ମ୍ୟାଡ଼ାମ ଆଉ ଯେଉଁ ବି ଅଛନ୍ତି ସୁଧାଂଶୁ ଶେଖର ଜେନା, ଆମେ ତାଙ୍କୁ ଜଣାଇଥିଲୁ, ସିଏ ଆମକୁ ଡ୍ରେସ୍ ସିଲେକ୍ସନ୍ କରି ଦେବେ ବୋଲି କହିଥିଲେ। ଇନକ୍ୱାରି ସରିଲାଣି, ଆଜି 3 ମାସ ହେଇଗଲାଣି। ତାପରେ ଆମେ ଶୁଣିବାକୁ ପାଇଲୁ ଆମକୁ 40-50 ଲେଖା ଗୋଟେ ଗୋଟେ SHGକୁ ସେ ସିଲେକ୍ସନ୍ କରିଛନ୍ତି। ଆମେ ସେଠୁ ପଚାରିଲୁ ଯେ 40-50 ଗୋଟେ SHG 10 ଜଣ ମେମ୍ବର ରହୁଛନ୍ତି, 40-50 ଡ୍ରେସ୍ ନେଇକି ସେ କ'ଣ କରିବେ, କେତେ ଟଙ୍କାର ଲାଭବାନ ହୋଇପାରିବେ। ସେଠୁ ସିଏ ଆମକୁ କହିଲେ କି ନା ଆମେ କରିପାରିବୁନି, ଜଳେଶ୍ୱର ଆଉ ବାଲ୍ୟାପାଳ ଆଉ ଆମର ରୂପସା ବ୍ଲକରୁ ସବୁ ଫର୍ମ ପଡ଼ିଛି, ଆମେ ସମସ୍ତଙ୍କୁ ଭାଗବଣ୍ଟା କରିକି ଦେବୁ। ଆମେ ସେଠୁ ତାଙ୍କୁ କହିଥିଲୁ, ବିଓଙ୍କୁ ଆମର ବିଗତ ଦିନରେ ଆମେ ଆପ୍ଲିକେସନ୍ ଦେଇଥିଲୁ ଯେ ସାର୍ ଗୋଟେ କାମ କରନ୍ତୁ, ବସ୍ତା ବ୍ଲକର ଜିନିଷ କେବଳ ବସ୍ତା ବ୍ଲକକୁ ହିଁ ଦିଅନ୍ତୁ, ଆଉ ଅଦର ବ୍ଲକରେ ଯେଉଁ ଜିନିଷ ଅଛି ସେମାନେ ତ ଆମକୁ ଦେଇନାହାନ୍ତି। ଆମେ ସେଠି ବି ଫର୍ମ ପକାଇଥିଲୁ, ସେମାନେ ଆମକୁ କୌଣସି ଜିନିଷ ଡ୍ରେସ୍ ଆମକୁ ଦେଇନାହାନ୍ତି କି ଆମକୁ ସିଲେକ୍ସନ୍ କରିନାହାନ୍ତି କି ଇନକ୍ୱାରି ବି ମଧ୍ୟ କରିନାହାନ୍ତି। ଆପଣମାନେ ଇନକ୍ୱାରି ବି କରିଛନ୍ତି ଜଳେଶ୍ୱର ବ୍ଲକ, ଆମର ବାଲିଆପାଳ ବ୍ଲକ, ରୂପସା ବ୍ଲକ, ତାପରେ କହୁଛନ୍ତି ଆମେ ତାଙ୍କୁ ଦେଇନୁ, ଲିଷ୍ଟ କରିନୁ, ଲିଷ୍ଟ ଆଜି ପର୍ଯ୍ୟନ୍ତ କାହିଁକି କାଢ଼ାଯାଉନାହିଁ, କେଉଁ ସ୍ୱାର୍ଥରେ ଲିଷ୍ଟ ବନ୍ଦ କରିକି ରଖିଛନ୍ତି। ଯେଉଁ ବି ଅଛନ୍ତି ବିଓଙ୍କୁ ବାରମ୍ବାର ଆପ୍ଲିକେସନ୍ ଦେଲୁ, ତାପରେ ଆମର ତହସିଲଦାର ଯେଉଁ ଅଛନ୍ତି ଏବେ ବିଡ଼ିଓ ଚାର୍ଜରେ ତାଙ୍କୁ ଆମେ ଦେଇଛୁ ଆପ୍ଲିକେସନ୍, କଲେକ୍ଟରଙ୍କୁ ଦେଲୁ, କଲେକ୍ଟର ଫରୱାର୍ଡ଼ କରିକି ତହସିଲଦାରକୁ ତୁରନ୍ତ ଆକ୍ସନ୍ ନେବା ପାଇଁ ବି କହିଲେ ଯେ ଏ ବାବଦରେ ଜଲ୍ଦି ତୁରନ୍ତ ଇଏ କରନ୍ତୁ, ଆମ କତିରେ ସେ ଫରୱାର୍ଡ଼ କପି ବି ରହିଛି। ତାପରେ ତହସିଲଦାର ପାଖକୁ ଆମେ 3 ଥର ଗଲୁଣି, ତହସିଲଦାର ସାର୍ କହୁଛନ୍ତି ମୁଁ ବିଓ ମ୍ୟାଡ଼ାମ୍କୁ ଡାକିସାରିଛି, ଆମର ବିଓ ମ୍ୟାଡ଼ାମ୍କୁ ଡାକିଛି, ବିଓ ସାର୍ଙ୍କୁ ଡାକିସାରିଲେଣି, ସେ ମୋ ପାଖକୁ ଆସୁନାହାନ୍ତି। ତ ଆମେ କହିଲୁ ଯଦି ସିଏ ଆସିବେନି, ଆପଣ ଜଣେ ହାଇ ଅଥରିଟି, ସିଏ ଆସୁନାହାନ୍ତି, ତାପରେ କ'ଣ ଏମିତି ହୋଲ୍ଡ ହେଇକି ରହିଥିବ, ସ୍କୁଲ ଡ୍ରେସ୍ ବଣ୍ଟା ଯାଇପାରିବନି, ଛୁଆମାନେ ସ୍କୁଲ ଡ୍ରେସ୍ ପିନ୍ଧିବେନି, ତ ଆମେ କ'ଣ କରିବା? ନା ଆପଣମାନେ ଯେଉଁ ୱେଟ୍ କରନ୍ତୁ, 17 ତାରିଖ ସୁଭଦ୍ରା ଯୋଜନା ଯେଉଁ, ତାପରେ ମୁଁ ବୁଝିବି। ସୁଭଦ୍ରା ଯୋଜନା ଗଲା, ଆମେ 20 ତାରିଖ ପୁଣି ସାର୍ଙ୍କୁ ଭେଟିତେ ଗଲୁ, ସାର୍ ପୁଣି ସେଇ ଗୋଟେ କଥା ଯେ ହେଉଛି ମୁଁ ଡାକିଛି, ବିଓ ମ୍ୟାଡ଼ାମ୍ ବି ଆସିନାହିଁ, ବିଓ ମ୍ୟାଡ଼ାମ୍ ବି ଆସିନାହାନ୍ତି, ବିଓ ସାର୍ ବି ଆସିଲେନି। ମୋ ନାଁ ସଂଯୁକ୍ତା ମଣ୍ଡଳ। ଆମ ହକ୍ ପାଇଁ ଆମେ ଧାରଣରେ ବସିଛୁ। ଆମର ଯେଉଁ ପିଲାଙ୍କର ଡ୍ରେସ୍ ପାଇଁ ଆମେ ଫର୍ମ ପକାଇଥିଲୁ, ଫର୍ମ ବାହାରିଥିଲା, ଫର୍ମ ପକାଇଥିଲୁ, ଆଜି 4 ମାସ ହେଇଗଲା, ଫର୍ମ ପକାଇଲୁନି। ଆମେ ଯେତିକ ବି ହେଉଛି ଆସିକି ବି ପଚାରିଛୁ ଯେ ଆମ କାହିଁକି ଲିଷ୍ଟ ବାହାରୁ ନାହିଁ, କ'ଣ କଥା? ଯେଉଁ ତହସିଲଦାର ସାର୍, ABO ସାର୍, ABO ମ୍ୟାଡ଼ାମ୍, ଆମର କଲେକ୍ଟର ସାର୍, ସମସ୍ତଙ୍କୁ ଆମେ ବି ଆପ୍ଲିକେସନ୍ ଦେଇସାରିଛୁ, ଆଜି ପର୍ଯ୍ୟନ୍ତ କୌଣସି ପାଇପାରିଲେ ନାହିଁ। ତାପରେ ବାଧ୍ୟ ହେଇକି ଆମେ ଆମ ଷ୍ଟେପ୍ ନେଲୁ ଯେ ଆମ ବସ୍ତା ବ୍ଲକ ଜିନିଷ ବସ୍ତା ବ୍ଲକରେ ରହୁ। ଆମେ ବି ପ୍ରଥମରୁ ବି କହିଥିଲୁ ବିଓ ମ୍ୟାଡ଼ାମ୍କୁ ଯେ ମ୍ୟାଡ଼ାମ୍ ଆମ ବସ୍ତା ଜିନିଷ ଆମ ବସ୍ତାରେ ରଖନ୍ତୁ, ଅଦର ବ୍ଲକକୁ ଦିଅନ୍ତୁ ନାହିଁ, ଅଦର ବ୍ଲକକୁ ଦେବା ଦେଲେ ଅସୁବିଧା ହେବ, କାହିଁକିନା ହେଉଛି ଆମେ ବହୁତ ଅଛୁ, SHG ଅଛୁ, MSME ଅଛୁ, ତାଙ୍କର ସ୍ୱାର୍ଥ ପାଇଁ, ସ୍ୱାର୍ଥ ହେଉଛି ଯେହେତୁ ତାଙ୍କର ଆମେ ଦେଇପାରୁନାହୁଁ ନା, ଯେଉଁ ପିଲାମାନଙ୍କର ଯେଉଁ ଡ୍ରେସ୍ ଦିଆହେଉଛି ତା'ର ପର୍ସେଣ୍ଟେଜ୍ ଆମେ ଦେଇପାରୁନାହୁଁ ବିଓଙ୍କୁ ଆଉ ବିଓ ABO ମ୍ୟାଡ଼ାମ୍କୁ। ମାଗିବେ କ'ଣ ହେଉଛି, ପାର୍ଟିକୁଲାରି ହେଉଛି ଇନକ୍ୱାରି କରିବା ପାଇଁ ବି ଯେଉଁ ଯାଇଛନ୍ତି 200 ଟଙ୍କା ଲେଖା ଆଣିଛନ୍ତି ତେଲ ପୋଡ଼ା ପାଇଁ, କ'ଣ ତାଙ୍କୁ କ'ଣ ଦରମା ମିଳୁନି? ଯଦି ଦରମା ମିଳୁଛି SHG ମାଆମାନଙ୍କୁ କାହିଁକି ଏମିତି ହଇରାଣ କରୁଛନ୍ତି? ଗୋଟେ ପିଲାର ଡ୍ରେସ୍ ପିଛା ହେଉଛି ଆମ ପାଖରୁ 50-60 ଟଙ୍କା ନେବେ, ତାହେଲେ ଆମେ କ'ଣ କରିବା? ଯଦି MSME ବି କି ନେବେ ଆଉ ଯେଉଁଠୁ ବି ଲାଞ୍ଚ ନେଇଛନ୍ତି ଆମେ ତାର ବି ପ୍ରମାଣ ଦେବୁ। ବସ୍ତାରୁ ସୁବାସ ଦାସଙ୍କ ରିପୋର୍ଟ, ଏନ୍ ଓଡ଼ିଶା।